ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ରିତେଶ। ମୁଁ ସଂକ୍ରାନ୍ତିରେ ବାହାରିଗଲି ଆମ ମଣିଙ୍କ ପାଖକୁ। ତାପରେ ମୁଁ ଦୌଡ଼ି ଗଲି, ତାପରେ ମୁଁ ପହଞ୍ଚିକି ଯିବି। ତାପରେ ଆହୁରି ଶୀଘ୍ର ଦୌଡ଼ି, କାହିଁ ମୁଁ ଟିକେ ଶୀଘ୍ର ପହଞ୍ଚିବାର ମୋର ଥିଲା। ତା ମୁଁ ହେଲା ନନ୍ଦୀ ମହାରାଜକୁ ଟିକେ ମୁଣ୍ଡିଆ ମାରିକି ତାକୁ କିଛି କହିଲେ। ତାପରେ ମୁଁ ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରଣାମ କରିସାରିଲା ପରେ ଠାକୁରଙ୍କୁ ଆସିକି ପ୍ରଣାମ କରିଦେଲି। ତାପରେ ଆମେ ଆଉ ଗୋଟେ ତାପରେ ଆମେ ଆଉ ଗୋଟେ ଜାଗାକୁ ବାହାରି ଯିବୁ ଏବେ। ସେଥିପାଇଁ ବାପା ଟିକେ ଦେଖିଦେଲା ଠାକୁରଙ୍କୁ। ବାପା କହିଲେ ଯେ ପାଣି ଗଳୁଛି, ଯାଇ ବୁଲିବାକୁ ଯିବା। ସେଇ ଦୋଷରୁ ମୁଁ ଖୁସିରେ ନାଚିଲି। ତାପରେ ମୁଁ ଧୌଡ଼ି ଧୌଡ଼ି ପଳେଇଲି। ଦେଖିଲି ଏତେ ସୁନ୍ଦର ପାଣି ଯେ ମୁଁ ସେଇଠି ଛିଡ଼ା ହେଇକି ଆଉ ସେଇଟା ନ କହିଲେ ସରେ। ମୁଁ ଚାହୁଁଥିଲି ଯେ ମୁଁ ଟିକେ ତଳକୁ ପଳେଇବି। ଦେଖୁ ଦେଖୁ ମୁଁ ତ ସିଧା ତଳକୁ ଗଲି। ହେ ପ୍ରଭୁ, କ'ଣ କରିବା କୁହ ମୋତେ? ତାପରେ ବାପା ପାଟି କଲେ ଯେ ପଳେଇ ଆସ। ତାପରେ ମୁଁ ପଳେଇ ଆସିଲି ଦୌଡ଼ି ଦୌଡ଼ିକି ହେଲେ ଅଚ୍ୟୁତ ମନ୍ଦିରକୁ। ସେଇଠି ହେଲା ଆମେ ଶ୍ରୀ ଅଚ୍ୟୁତାନନ୍ଦଙ୍କୁ ପ୍ରଣାମ କରିସାରିଲା ପରେ ଆମେ ହେଲା ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ ପାଣି ଦେଖିବା ପାଇଁ। ଏ ହେ, ଏତେ ଲୋକ! ମୁଁ ତ ଦେଖିକି ଡରି ଯାଇଥିଲି ଆଜି ପ୍ରଥମ ଥର ଲୋକଙ୍କୁ ଦେଖିକି। ଦେଖ, ମୋ ସାନ ବାପାଙ୍କ ସହିତ ମୁଁ ଗଲି। ତାପରେ ମୁଁ ଟିକେ ପାଣି ସହିତ ଖେଳିକି ପଳେଇ ଆସିଲି। ଆମ ଗାଁରେ ଏବେ ଗୋଟେ ନୂତନ ମେଡ଼ିକାଲଟେ ହେଇଛି, ମା ରଣେଶ୍ୱରୀଙ୍କ ମନ୍ଦିରକୁ। ତାପରେ ଗଲୁ, ସେଇଠି ଦେଖିଲି ଯେ ଆମ ଗାଁର ଗୋଟେ ବିଶିଷ୍ଟ ନନାଟିଏ ଅଛନ୍ତି। ତାପରେ ତାଙ୍କୁ ମୁଣ୍ଡିଆ ମାରିସାରି ସିଏ ମୋର ଆଶୀର୍ବାଦ ଦେଲେ। ଆଉ କିଛି ସମୟ ପରେ ସିଏ ମୋତେ ଚନ୍ଦନ ଲଗେଇଦେବେ। ତାପରେ ମୋ ସାଙ୍ଗ ଜଣେ ଦେଖାହେଲେ, ବବୁଲୁ। ତାଙ୍କୁ ହେଲା ମୋ ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ଟିକେ କରିଦେଲି ତ ଗେଲ। ତାପରେ ଆମେ ଦୁଇ ଜଣ କଥା ହେଲୁ।